ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ସାଥୀ ସାରଥୀ ବଡ଼ ଭାଇମାନଙ୍କୁ, ପ୍ରତ୍ୟେକ ଡ୍ରାଇଭର ବଡ଼ ଭାଇମାନଙ୍କୁ ନମସ୍କାର, ସାନ ଭାଇମାନଙ୍କୁ ସ୍ନେହଭରା ଆଶୀର୍ବାଦ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ରାଜକିଶୋର ସାହୁ। ମୁଁ କେବେ ଭାଇ ଭିଡ଼ିଓ ବନେଇନି ଏବଂ ଏ ଯେଉଁ କୁକୁରିଆ ଡ୍ରାଇଭରମାନଙ୍କ ଭିଡ଼ିଓ ଦେଖି ଆଉ ଭାଇ ଦେହ ସମ୍ଭାଳୁନି, ଯାହାଫଳରେ କି ସେ ଭାଇମାନଙ୍କ ଦେଖିଲେ ତାଙ୍କ ଚେହେରାରୁ ବିଗତ 30-40 ବର୍ଷ ହେବଣି ଡ୍ରାଇଭିଂ କରିବାରେ, ହେଲେ ସେ ଭାଇ ବୋଧେ କେଉଁଠି କୌଣସି ମାଇନିସ୍ ରାସ୍ତା ଏବଂ ପ୍ଲାଣ୍ଟ ଖଣି ଖାଦାନରେ 2-4 ଦିନ ଉପବାସରେ ବୋଧେ ରହିନାହାନ୍ତି। ଯଦି ସେ ରହିଥାନ୍ତେ, ତାହେଲେ ଏଭଳିଆ ଭିଡ଼ିଓ କେବେ ବି ବନେଇ ନଥାନ୍ତେ ଯେ ଆମେ ଗରିବ ପରିବାର, ଡ୍ରାଇଭର ପରିବାର, ଭୋକରେ ମରିଯିବା। ମୁଁ ରାଜକିଶୋର ସାହୁ, ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲାରୁ ଆହ୍ୱାନ ଦେଉଛି ସେ ଗରିବ ଡ୍ରାଇଭର ଭାଇମାନଙ୍କୁ, ଆପଣମାନେ ଯଦି ଗରିବ, 5 ଦିନ ଗାଡ଼ି ନ ଚଲେଇଲେ ଆପଣଙ୍କ ପରିବାର ରାସ୍ତାକୁ ପଳେଇ ଯାଉଛି, କେଉଁ ଗାଡ଼ିରେ ବସିକି କୁଆଡ଼େ ପଳେଇଯିବେ ବୋଲି ଆପଣ ମା ଭଉଣୀ ଆପଣଙ୍କୁ ଭୟ ଲାଗୁଛି, ତାହେଲେ ଆପଣମାନେ ରାଜରାସ୍ତାକୁ ଓହ୍ଲାନ୍ତୁ ନାହିଁ। ଆପଣଙ୍କ ଛୁଆ ପିଲା ମା ଭଉଣୀକି ନେଇ ଚୁପଚାପ ଆପଣଙ୍କ ଘରେ ବସି ରୁହନ୍ତୁ। ଏଇଆ ମୋର ସେ ଭାଇମାନଙ୍କୁ ବିନମ୍ର ପ୍ରାର୍ଥନା ଏବଂ ନିବେଦନ। ଆରେ ଭାଇ, ସେମିତି ଆମେ ରାଜରାସ୍ତାରେ ମରୁଛେ। ଛୋଟ ମୋଟ ବଡ଼ ସାନ କରି ବହୁତ କିଛି ସଂଘ ଅଛି, ଯାହା କିଛି ସଂଘରେ କେବେ ବି କୌଣସି ଭାଇ ଏତେ ଆଗକୁ ଆସୁନଥିଲେ। ସେଇଟା ଭଗବାନଙ୍କୁ ଜଣା କ'ଣ ପାଇଁ ସେ ଭାଇମାନେ ଆସୁନଥିଲେ। ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଆଗକୁ ଆସିଛି, ତାହେଲେ ଆପଣମାନେ କାହିଁକି ତାକୁ ବିରୋଧ କରୁଛନ୍ତି? ଆପଣମାନେ ଡ୍ରାଇଭର ସମାଜ ପାଇଁ ଏ ସଂଘ, ଏ ଗ୍ରୁପ୍ ଖୋଲିଛନ୍ତି ନା ଡ୍ରାଇଭର ସମାଜକୁ ତଳେ ତଳାନ୍ତ କରି ସରକାରକୁ ସପୋର୍ଟ କରିବା ପାଇଁ ଏ ସଂଘ କରିଛନ୍ତି? ସେଇ କୁକୁରିଆ ଡ୍ରାଇଭର ଭାଇମାନଙ୍କୁ ମୋର ବିନମ୍ର ପ୍ରାର୍ଥନା, ଭାଇମାନେ, ଡ୍ରାଇଭର ସମାଜ ପାଇଁ ବହୁତ ସଂଘ ଆଗେଇ ଆସିଛନ୍ତି ଏବଂ ଏକଜୁଟ ହୋଇସାରିଛନ୍ତି ଯେ ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ।